କରସିଙ୍ଗି ଏବଂ ଭାମଶିଆଳି ବନ୍ୟା ଆଶ୍ରୟସ୍ଥଳୀ ବୁଲି ଲୋକଙ୍କ ସହ ରନ୍ଧା ଖାଦ୍ୟ ଖାଇଲେ ଅତିରିକ୍ତ ଜିଲ୍ଲାପାଳ। ମୋନ୍ଥାର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା ଜାରି ରହିଥିବା ବେଳେ କଚ୍ଚା ଘର ଏବଂ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ପ୍ରଶାସନ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖିଛି। ବୁଗୁଡ଼ା ବ୍ଲକ ଭାମଶିଆଳି ଓ କରସିଙ୍ଗି ପଞ୍ଚାୟତର ସମଲାଇ ବିଦ୍ୟାଳୟ ଭଳି ବିଭିନ୍ନ ଅସ୍ଥାୟୀ ଆଶ୍ରୟସ୍ଥଳରେ ମଧ୍ୟ ବହୁ ଲୋକଙ୍କୁ ରଖାଯାଇଥିବା ବେଳେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ବୁଗୁଡ଼ା ବ୍ଲକର ଅନେକ ବନ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିବା ସହ ଖାଦ୍ୟର ମାନ ଯାଞ୍ଚ କରି ଲୋକଙ୍କ ସହ ରନ୍ଧା ଖାଦ୍ୟ ଖାଇଛନ୍ତି। ଜିରୋ କାଜୁଆଲିଟି ସରକାରଙ୍କର ପ୍ରଥମ ଲକ୍ଷ୍ୟ ରହିଛି। ତେଣୁ ଉଦ୍ଧାର ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି କି ନାହିଁ ତାହାର ତଦାରଖ ରଖୁଛନ୍ତି ପ୍ରଶାସନିକ ଅଧିକାରୀ। ଏହି ଯାଞ୍ଚ ସମୟରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କ ସହ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ଆଶ୍ରୟସ୍ଥଳୀ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଦିନ 2ଟା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ବାତ୍ୟା ବର୍ଷା ହେଉଛି, କାଦୁଅ ପାଣି ହେଇକି ଘାଣ୍ଟି ହେଉଛୁ, ଆଉ କ'ଣ କରିବୁ? ଘର ଦୁଆର ଭାଙ୍ଗିକି, ଚାଳ ଘର ଅସୁବିଧା। ଆପଣ ସମ୍ବଲେଇ ଗାଁରେ କରାଯାଉଛି। କ'ଣ କ'ଣ ଖାଇବାକୁ ଦିଆଯାଇଛି? ହଁ, ଭାତ ଡାଲି ଏଗୁଡ଼ା, ଆଉ କ'ଣ ଆଉ ଦେବେ? ଭାତ ପତ୍ର ସବୁ ଦିଆ ହୁଏ, ଅଣ୍ଡା ଅଣ୍ଡା ମଣ୍ଡା ହେଲେ ଦିଆ ହେଉଛି। ବର୍ଷା ହେଲା, ଏବେ ଆଇଲୁ, ଖାଇବା ପିଇବା କଲୁ। ବର୍ଷା ଭାଙ୍ଗିଲା, ଦୁଆର ଭାଙ୍ଗିଲା, ଇସ୍କୁଲ ଘରକୁ ଆଇଲୁ, ଡାକିଲୁ, ଖାଇଲୁ ପିଇଲୁ, ଆରାମରେ ରହିଛୁ। ଆଉ ବର୍ଷା ନାହିଁ, ଘର ନାହିଁ, ଦୁଆର ନାହିଁ, କ'ଣ କରିବୁ? ଘର ତ ଗଳିଛି ଗଦ ପରେ, କେଉଁ ରହୁ? ମରିଗଲେ କିଏ ଦାୟିତ୍ୱ ହେବ? ସେଇଟା ସେଥିପାଇଁ ଇସ୍କୁଲକୁ ପଳାଇଲୁ, ଆଉ ଦେଖାଯାଉ ଆଉ କ'ଣ କରିବୁ। ଆଉ 9ଟା 10ଟା ବେଳୁ ସାର୍ ମାନେ ଗଲେ। ଆମର ତ ଚାଳ ଘର, ଘର ଭାଙ୍ଗି ଯାଉଛି ବୋଲି, ବର୍ଷା ହେଉଛି ବୋଲି। ସାର୍ ମାନେ ଗଲେ, ଦେଖିଲେ, ଘରେ ଫଟୋ ଉଠେଇଲେ। ଦେଖିକି ଆମେ ଡାକିଲାକୁ ତାପରେ ଏଇଠିକି ଆଇକି ଅଛୁ। ସାର୍ ମାନେ ରୋଷେଇବାସ କଲେ, ଖାଇବା ପିଇବାକୁ ଦେଲେ, ତାଙ୍କେ ଖାଇଲେ, ଫଟୋ ଫଟୋ ଉଠେଇକିରି ବଇଛୁ। ଆଉ ବର୍ଷା ହେଉଛି, ହଁ, ସୁବିଧାରେ ଅଛୁ। ବର୍ଷା ବନ୍ୟା ସ୍ଥିତି ତ ଏବେ କିଛି ଆମର ସେତେ ଆମେ ଯାହା ଆଶା କରୁଛେ ସେ ଅନୁସାରେ ହେଇନି। ବର୍ଷା ସମୟ ସମୟ ହେଉଛି, ଦେଖୁଛନ୍ତି, କମିଯାଉଛି, ହେଉଛି। ତଥାପି ଆମେ ଆମର ଜିଲ୍ଲାର ସବୁ ଜାଗାରେ ଯେତେ ଲୋକ ଅସୁବିଧାରେ ଅଛନ୍ତି କିମ୍ବା ସମ୍ଭାବ୍ୟ ପରିସ୍ଥିତିରେ ଅସୁବିଧାରେ ପଡ଼ିପାରନ୍ତି, କଚ୍ଚା ଘର ଏସବୁ ନେଇକି, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆମର ବାତ୍ୟା ଆଉ ବନ୍ୟା ଆଶ୍ରୟସ୍ଥଳୀ ସହିତ ବିଭିନ୍ନ ସ୍କୁଲରେ ମଧ୍ୟ ଆମେ ରଖିଛୁ। ବୁଗୁଡ଼ା ବ୍ଲକର ଏଇ ଏଠି ଆମେ 21ଟି ଆଶ୍ରୟସ୍ଥଳୀ ଚିହ୍ନଟ କରିଛୁ, ସେ ସବୁ ରେଡ଼ିନେସ୍ରେ ଅଛି। ସେଇ 21ଟି ଭିତରୁ ଆମେ ବର୍ତ୍ତମାନ 2ଟି ଆଶ୍ରୟସ୍ଥଳୀରେ ଆମର ଲୋକ ଆସି ରହିଛନ୍ତି। ଏଠି ଗୋଟିଏ ଆମର କରସିଙ୍ଗର ସମଲେଇ ୟୁ ପି ଏସ୍ ଏଠି, ଆଉ ଗୋଟେ ଭାମଶିଆଳିରେ ଅଛି। ସେଠି ଆମର ଦେଖୁଛନ୍ତି ଆପଣ 60 70 ଲୋକ ଅଛନ୍ତି। ଆମେ ବି ତାଙ୍କର ସବୁ ଖାଦ୍ୟପେୟ ଦେଲୁ। ଆମେ ବି ତାଙ୍କ ସହିତ ସୁଯୋଗ ମିଳିଲା, ମିଶିକି ଆମେ ଖାଦ୍ୟ ବି ଗ୍ରହଣ କଲୁ। ଆଉ ସେଠି ଆମ ଭାମଶିଆଳିରେ ସେଠି ମଧ୍ୟ 40 50 ଲୋକ ଅଛନ୍ତି। ତଥାପି ଅନ୍ୟ ସବୁ ଜାଗାରେ ଆମେ ପ୍ରସ୍ତୁତ ହୋଇକି ଅଛୁ। ଯେଉଁ କହୁଛୁ ବି, ଯେଉଁଠି କଚ୍ଚା ଘର ଅଛି, ଯେଉଁଠି ସମ୍ଭାବ୍ୟ ପରିସ୍ଥିତି ଏଇ ଯେଉଁ ବର୍ଷାରେ କିଛି ଅସୁବିଧା ହେଇପାରେ, ଆମେ ସେମାନଙ୍କୁ ଆଣୁଛୁ, ରଖୁଛୁ ଆଉ ସବୁ ପ୍ରକାର ସୁବିଧା କରି ସେମାନଙ୍କୁ ରଖିବୁ। ସେ ଯେତେବେଳେ ଏ ସିଚୁଏସନ୍ ଟିକେ ଉନ୍ନତି ହେବ, ଘରକୁ ଯିବା ଭଳିଆ ହେବ, ତାଙ୍କୁ ଘରେ ଛାଡ଼ିବୁ।